ଏଇ ଯେଉଁ ସବୁ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକମାନେ ଦେଖୁଛନ୍ତି, ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ସେ ବି ଜଣେ ନିଷ୍ଠାବାନ। ସେ ମାଇକେଲ ଭାଇ, ମୁଁ ଅନୁରୋଧ କରିବି ତାଙ୍କର ଯେଉଁ ମିଡ଼ିଆ ଅଛି ମାଇକେଲ ମିଡ଼ିଆ, ସେ ସେଥିରେ ଲାଇଭ୍ ଟେଲିକାଷ୍ଟ କରିକି ସେ ସାରା ଓଡ଼ିଶାରେ କୋଣେ ଅନୁକୋଣେ ପହଞ୍ଚାଉଛନ୍ତି ଆମ ଏଇ କାର୍ଯ୍ୟକ୍ରମକୁ। ମୁଁ ଟିକେ ଅନୁରୋଧ କରିବି ସାମ୍ନାରେ ମାଇକେଲ ଭାଇ ଟିକେ ଷ୍ଟେଜ୍ ଉପରକୁ ଆସନ୍ତୁ। ମାଇକେଲ ଭାଇ, ରବି ଭାଇ,